ପ୍ରଭାତ, ନମ ନମ। ଆଜି ଆମେ ଶିଶୁ ଭାଇ ଭଉଣୀମାନଙ୍କୁ କ୍ରିୟାକଳାପ କାଳାଂଶ କରାଇବାକୁ ଯାଉଛୁ। ତ କ୍ରିୟାକଳାପ କାଳାଂଶରେ ଆମର ରଙ୍ଗ ଦେଇକି, ରଙ୍ଗ ଏ ପେପରରେ ପକେଇକି ତାକୁ ଘଷିବା ପାଇଁ ଦେଇଛି। ତ ଆମେ କିଛି ରଙ୍ଗ ନେଇଛି, ମୁଁ କିଛି ରଙ୍ଗ ନେଇଛି। ସେ ରଙ୍ଗକୁ ଦେଖ, ମୁଁ ଏଇ କାଗଜ ଉପରେ ପକାଇବି ଏବଂ ଘଷିବି। ରଙ୍ଗ ନେଇଛି, ସେ ରଙ୍ଗକୁ ପକାଇଦେଲି। ତାକୁ ଏଇଭଳି ଭାବରେ ଘଷିବି। ହାଲକେଇକି ଘଷିବା, ନହେଲେ ନାହିଁ ସେ ପେପର ସବୁ ନଷ୍ଟ ହେଇଯିବ। ଏହିପରି ଭାବରେ ଘଷିବା ପାଇଁ ଆମର ଦିଆଯାଇଛି, ରଙ୍ଗ ପକାଇ ଘଷିବା। ତ ମୁଁ ରଙ୍ଗ ପକାଇ ଘଷି ସାରିଲି। ଆମର ଗୋଟିଏ ଆକାର ହେଇଯାଇଛି। ସେ ରଙ୍ଗର ଆକାର ଗୋଲାକାର ହେଇଯାଇଛି। ଆମେ ନାଲିଆ ରଙ୍ଗ ନେଇକି ପେପରରେ ପକାଇ ଘଷିବା ଦ୍ୱାରା ଗୋଟେ ଗୋଲାକାର ଆକୃତିର ରଙ୍ଗ ହେଇଯାଇଛି। ଏହିପରି ଭାବରେ ଆମେ ମାମାମାନଙ୍କ ପାଖରେ ବସି ବିଭିନ୍ନ ପ୍ରକାରର ରଙ୍ଗ କାମ କରିପାରିବା। ଜାଣିଲ ତ, ଆମର ରଙ୍ଗ ପକେଇକି ଗୁରୁମା କେମିତି କଲେ ଦେଖିଲ? ଟିକେ ଘଷିଦେଲେ, ଘଷିକି ଗୋଟେ ଗୋଲାକାରର କରିଦେଲେ। ଏହିପରି ଭାବରେ ସମସ୍ତେ ମନ ଧ୍ୟାନ ଦେଇ ସବୁ କାମ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।